ଆଉ ଯାହା ହଉ ମୋର ବି ସୌଭାଗ୍ୟ ମାଆଙ୍କ ସହିତ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଦର୍ଶନ ହେଇଛି ଆଜି। ଆପଣମାନେ ଆସନ୍ତୁ ଦର୍ଶନ କରିବେ। ଜୟ ମହାଲକ୍ଷ୍ମୀ। ହଁ, ମୁଁ କାଶୀପୁରର ଅଙ୍ଗନବାଡ଼ି ଦିଦି। ଆଉ ଆମେ ଆଜି ସକାଳୁ ମୋବାଇଲରେ ଦେଖିଲା ପରେ ଆମେ ବହୁତ ଖୁସି ହେଇଥିଲୁ। ଆଉ ତାପରେ ଆସିକି ଦେଖିକି ଗଲୁ ସକାଳୁ, ପୁଣି ଏଲା ଆଉ ଥରେ ଆସିଥିଲୁ ଦେଖିବା ପାଇଁ ଯେ କିନ୍ତୁ କବାଟ ବନ୍ଦ ହେଇଛି। କିନ୍ତୁ ଯାହା ହଉ ଏଇ ପଞ୍ଚୁକ ସମୟରେ ଆଉ ଏଇଭଳିଆ ଦୃଶ୍ୟ ଦେଖିବା ଆମ କାଶୀପୁର ପାଇଁ ବହୁତ ଶୁଭ କଥା। ଯାହା ହଉ ଠାକୁର ଏଇଠି ଅଛନ୍ତି ବୋଲି ଆମେ ଜାଣିପାରୁଛୁ, ଲକ୍ଷ୍ମୀ ଅଛନ୍ତି ନିହାତି ଆମର କାଶୀପୁରରେ। ଆଉ ଆମର କେଉଁଝର ବି ଉନ୍ନତି ହେବ, ଆମ କାଶୀପୁରର ବି ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି। ଆଉ ଆମେ ବହୁତ ଖୁସି, କାଶୀପୁରବାସୀ ହିସାବରେ, ବାସିନ୍ଦା ହିସାବରେ ଆମେ ବହୁତ ଖୁସି। ସମସ୍ତଙ୍କର ଠାକୁରଙ୍କ କୃପା ରହିଥାଉ, ଲକ୍ଷ୍ମୀଙ୍କର। ଆଉ ସେତିକି କହୁଛି ମୁଁ। ଆଉ କ'ଣ କହିବି, ଅଞ୍ଚଳବାସୀ କେତେ ଭିଡ଼ ଜମାଇଥିଲେ ଦେଖିବା ପାଇଁ? ହଁ, ବହୁତ ଭିଡ଼ ଥିଲା। ଆଉ ସେଦିନ ସୁଦଶା ବ୍ରତରେ ବି ବହୁତ ଭିଡ଼ ଥିଲା। ଆଉ ଆଜି ବି ଏଇ ଦୃଶ୍ୟ ଦେଖିବା ପାଇଁ ବି ବହୁତ ଲୋକ ଏଇ ମୋବାଇଲରେ ତ ଦେଖିକି ସବୁ ଆସିକି ଆହୁରି ଭିଡ଼ ବି ହେଇଥିଲେ। ଆଉ ସେଥିପାଇଁ ବି ବହୁତ ଖୁସି ଆମେ। କାଲି ଆଜ୍ଞା ହଠାତ୍ ମାଆଙ୍କର ପହଡ଼ କରିବା ଟାଇମ୍ରେ ହଠାତ୍ ପେଚାଟି ଆସିକି ମାଆଙ୍କ ମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କଲା। ଆଉ ହଠାତ୍ ଆମେ ଦେଖିକି ପେଚାଟିକୁ ଉଦ୍ଧାର କରି ତାକୁ ମାଆଙ୍କ ପାଖରେ ମାଆଙ୍କର ଭୋଗ ତାକୁ ଖାଇବାକୁ ଦେଲୁ। ଆଉ ଆଜି ସକାଳେ ମନ୍ଦିର ଖୋଲିବା ପରେ ପେଚାଟିକୁ ଆମେ ରଖିଥିଲୁ, ସେ ଭିତରେ ସିଏ ମାଆଙ୍କ ପାଖରେ ଶରଣ ପଶିଥିଲା। ଆଉ ହଠାତ୍ ସକାଳେ ଶହ ଶହ ଭକ୍ତଙ୍କର ସୁଅ ଛୁଟିଥିଲା, ସେମାନେ ମାଆଙ୍କର ବାହନ ପେଚାକୁ ଦେଖିବା ସହିତ ମାଆଙ୍କର କୃପାଲାଭ କରି ଆନନ୍ଦରେ ଘରକୁ ଗଲେ। ଇଏ ଆଜ୍ଞା ଇଏ ଏକ ମହାନ ଜିନିଷ, କାହିଁକିନା ମହାଲକ୍ଷ୍ମୀଙ୍କର ବାହନ ପେଚା ଇଏ ହଠାତ୍ ଆସି ମାଆଙ୍କ ନିକଟରେ ପହଞ୍ଚିବା, ଇଏ ଅଲୌକିକ ଦୃଶ୍ୟ ଆଜ୍ଞା। ୟାକୁ ବର୍ଣ୍ଣନା କରିବା ଆଜ୍ଞା କିଛି କହିହେବ ନାହିଁ। ପେଚା ଆସିଲା କାଲିଠୁ ପେଚା ଆସିଛି, ଆଜି ସକାଳେ ଆମେ ଯେମିତି ଜାଣିଲୁ, ଆମେ ଗାଧୁଆ ପାଧୁଆ କରିକି ମନ୍ଦିର ପେଚାକୁ ଦେଖିବା ପାଇଁ ପଳାଇ ଆସିଲୁ। ଆଉ ଲୋକ ପ୍ରବଳ ଭିଡ଼, ସମସ୍ତେ ବି ଦେଖିବା ପାଇଁ ଆସିଥିଲେ। ଆଉ ପେଚାକୁ ଫୁଲ ଚନ୍ଦନ ସବୁ ଦେଇ ତାକୁ ପୂଜା କରୁଛନ୍ତି। ସିଏ ସେଠୁ ଯାଇନି, ତା ସ୍ଥାନରେ ହିଁ ସିଏ ଅଛି, ସିଏ ଯାଇନି। ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ମାଆଙ୍କ ମନ୍ଦିର ଆଗରୁ କେବେ ବି ପେଚା ଆମେ ଦେଖିନଥିଲୁ। ମାଆଙ୍କ ମନ୍ଦିର ହେଲା ପରେ ଏଇ ମାଣବସା ଗୁରୁବାର ଆରମ୍ଭ ହଉ ହଉ ସେ ମାଆଙ୍କ ବାହନ ହିସାବରେ ସେ ଆସିକି ମନ୍ଦିରରେ ଅଛନ୍ତି। ଆମେ ଆମ କାଶୀପୁରବାସୀ ପାଇଁ ଭଲ ଶୁଭ ଦିନ, ଭଲ ଦିନ ଗୋଟେ ଆସିଛି। ଆମେ ସକାଳେ ଦେଖିକି ଯାଇଥିଲୁ, ଆଉ ଥରେ ଏଇନା ଆସିଥିଲୁ ତ ମନ୍ଦିର ଏଇନା ବନ୍ଦ ହେଇଯାଇଛି। ଆଉ ସେ ପେଚା ଅଛି, ନନା କହିଲେ ଚାରିଟା ବେଳକୁ ଆସିବ, ଆମେ ଆଉ ଥରେ ଚାରିଟା ବେଳକୁ ଆସିକି ଦେଖିକି। ଆଜି ଆମର ପହଡ଼ ଟାଇମ୍ରେ ଆମର ଯେଉଁ ମାଆଙ୍କ ବାହନ ସେ ଆସିଲେ, ଆଉ ନନାମାନେ ତାଙ୍କୁ ସୁରକ୍ଷିତ ରଖିଲେ, ଆଉ ତାପରେ ଆମକୁ କହିଲେ। ତାପରେ ସମସ୍ତେ ଲୋକ ବହୁତ ଦୂର ଦୂରରୁ ଆସିକି ଦେଖୁଛନ୍ତି। କେମିତି ଭକ୍ତଙ୍କ ଭିଡ଼ ରହିଥିଲା, କେମିତି ଲୋକ ପୂଜା? ହଁ, ପୂଜା ତ ବହୁତ ଭିଡ଼ ଥିଲା। ଆଉ ଆମେ ତ ଭୋଗ ଦୋକାନରେ ବସିଲୁ ଗୋଟେ ଜାଗାରେ, ଆଉ ନନା ଯାହା ଦେଖିଥିଲେ ତାପରେ ସେଟା ଆମକୁ କହିଲେ, ଆମେ ଜାଣିଲୁ ଆଉ।